ପ୍ରକୃତ ମାଳାର ବିଷୟ ହେଉଛି ମା ଭି। ଏହି ବିଷୟକୁ ବ୍ୟାଖ୍ୟା କରିବା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ପୂର୍ଣ୍ଣାନନ୍ଦ ପୁରୀ, ଆଧ୍ୟାତ୍ମିକ ମାର୍ଗଦର୍ଶକ। ସର୍ବପ୍ରଥମେ ମୁଁ ଆମ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଏହି ବକୃତା ମାଳାର ସଭାପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ମହୋଦୟଙ୍କୁ ଏହି ସଭାକୁ ସ୍ୱାଗତ କରୁଛି। ଆମର ସାଦର ନିମନ୍ତ୍ରଣକୁ ରକ୍ଷା କରି ଏହି ସଭାକୁ ଯୋଗ ଦେଇଥିବା ଆଜିର ଆଲୋଚକ ତଥା ଆଧ୍ୟାତ୍ମିକ ମାର୍ଗଦର୍ଶକ ସ୍ୱାମୀ ପୂର୍ଣ୍ଣାନନ୍ଦ ପୁରୀ ମହୋଦୟଙ୍କୁ ମୁଁ ଏହି ସଭାକୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଶ୍ରୀ ମାନସ ରଞ୍ଜନ ପଣ୍ଡା ମହୋଦୟଙ୍କୁ। ଶ୍ରୀ ପଣ୍ଡା ଇନ୍ଦିରାବତୀ ଡିଗ୍ରୀ ମହାବିଦ୍ୟାଳୟରେ ଜୟପାଟନାରେ ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟରତ। ସେ ଆଜିର ଏହି ସଭାରେ ସ୍ୱାଗତ ଭାଷଣ ଉପସ୍ଥାପନ ରଖିବେ। ଏହା ସହିତ ମୁଁ ସ୍ୱାଗତ କରୁଛି ଆମ ବିଶ୍ୱବିଦ୍ୟାଳୟର ରାଜନୈତିକ ବିଜ୍ଞାନ ବିଭାଗର ସହାୟକ ପ୍ରାଧ୍ୟାପିକା ଶ୍ରୀମତୀ ସରିତା ବାଗ ମହୋଦୟାଙ୍କୁ। ସେ ଆଜି ସଭାରେ ଧନ୍ୟବାଦ ଅର୍ପଣ କରିବେ। ସ୍ୱାଗତ କରୁଛି କ୍ୟାପ୍ଟେନ ଡକ୍ଟର ଜୟଦେବ ସାହୁ, ଏହି ସଭାର ଏହି ବକୃତାମାଳାର ଆବାହକ, ଏବଂ କଳାହାଣ୍ଡି ଜିଲ୍ଲାରୁ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏବଂ ବିଶ୍ୱବିଦ୍ୟାଳୟର ମୋର ସହକର୍ମୀ ତଥା ଛାତ୍ରଛାତ୍ରୀମାନଙ୍କୁ ଏହି ଆଭାସୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ମୁଁ ଅନୁରୋଧ କରିବି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ରୀ ସୁଶ୍ରୀ ଲିପ୍ସା ମହାରଣାଙ୍କୁ ଏକ ଭଜନ ପରିବେଷଣ କରିବା ପାଇଁ। ସୁଶ୍ରୀ ମହାରଣା। ସଞ୍ଜୀବ ବାବୁ ଅନମ୍ୟୁଟ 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 ସଞ୍ଜୀବ ଅନମ୍ୟୁଟ। ସରି, ହଁ ସାର୍, ସରି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା ମହୋଦୟଙ୍କୁ ସ୍ୱାଗତ ଭାଷଣ ରଖିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା। ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ମଡେରେଟର ଶ୍ରୀ ସଞ୍ଜୀବ କୁମାର ସାହୁ ମହୋଦୟଙ୍କୁ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣା କଳାହାଣ୍ଡି ୟୁନିଭର୍ସିଟି। ଆଜି ସଭା ବକ୍ତୃତା ମାଳାର ପ୍ରଥମ ପର୍ଯ୍ୟାୟରେ ମୁଁ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି ପୂଜ୍ୟ ଗୁରୁ ବରେଣ୍ୟ ଶ୍ରୀ ଶତପଥୀ ସାର୍ଙ୍କୁ, ଯାହାଙ୍କର ପ୍ରେରଣା ଏବଂ ଉଦ୍ୟମରେ ଏହି ବକ୍ତୃତା ମାଳା ବେଶ ସୁନ୍ଦର ଭାବରେ ଆୟୋଜିତ ହେଉଛି ଏବଂ ଆଗାମୀ ଦିନମାନଙ୍କରେ ଏହା ବହୁତ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବ ଏଥିରେ ସନ୍ଦେହ ନାହିଁ। ସାର୍ଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ କୃତଜ୍ଞତା। ଆଜି ବିଶ୍ୱ ଯେଉଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଏକ ମହାମାରୀର ଭୟାବହତା ଗୋଟିଏ ପଟେ ଆଶଙ୍କା ଭୟ ଏବଂ ଅନିଶ୍ଚିତତା ଭିତରେ ଯେଉଁ ଗତି କରୁଛି ଆଜି ବିଶ୍ୱ, ଆଜି ସମାଜ, ପ୍ରତ୍ୟେକ ବ୍ୟକ୍ତି ମସ୍ତିଷ୍କ, ପ୍ରତ୍ୟେକ ବ୍ୟକ୍ତି ସଚେତନତାର ଅଧାରୁ ଅଧିକ ଭାଗକୁ ଜାବୁଡ଼ି ବସିଲାଣି ଭୟ। କିଛି ଘଟିଯିବାର ଆଶଙ୍କା, କିଛି କାଳେ ଘଟିଯିବ ଏହି ସମ୍ଭାବନାକୁ ଆଧାର କରି ମଣିଷର କଳ୍ପନା ଉଡ଼ାଣ ଭରୁଛି ଏବଂ ଯାହା ଘଟିବ ନାହିଁ ତାକୁ ନେଇକି ମଧ୍ୟ କଳ୍ପନା ଉଡ଼ାଣ ମଣିଷକୁ ବ୍ୟତିବ୍ୟସ୍ତ କରିସାରିଲାଣି
ଏବଂ କ୍ଷତିଗ୍ରସ୍ତ ବି କରିସାରିଲାଣି। ତେବେ ଆଜି ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ବ୍ୟକ୍ତିଗତ ଜୀବନକୁ ଭାରସାମ୍ୟ ରକ୍ଷା କରି ସବୁ ନକାରାତ୍ମକ ପରିସ୍ଥିତି ମଧ୍ୟରେ ଏକ ନୂତନ ଆଲୋକ ସୃଷ୍ଟି କରିବା, ନିଜେ ଏକ ସମାଧାନର ରାସ୍ତା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ସମାଧାନ ସୃଷ୍ଟି କରିବା, ନିଜ ମସ୍ତିଷ୍କ ନିଜର ବ୍ୟକ୍ତିତ୍ୱକୁ ଏକ ସମାନ୍ତରାଳ ଗତିପଥରେ ଆଗେଇ ନେବା ଆଜିର ପରମ ଆବଶ୍ୟକତା। ଏଇ ପରମ ଆବଶ୍ୟକତାର ମୁହୂର୍ତ୍ତରେ କଥା ଆସେ ଯେ ଏଇ ମହାମାରୀର ଭୟ, ମରିଯିବାର ଭୟ, କିଛି ଘଟିଯିବାର ଭୟ, ଏଇ ଭୟ ଭିତରେ ମଣିଷ କେମିତି ନିଜକୁ ସୁରକ୍ଷିତ ରଖିପାରିବ, କେମିତି ଶାସ୍ତ୍ର ଯେଉଁ ନିର୍ଦ୍ଦେଶ ଅଛି ମା ଭି ଭୟମୁକ୍ତ ରହ, କ'ଣ କଲେ ଆମେ ଭୟମୁକ୍ତ ରହିପାରିବା, ଭୟର କାରଣ କ'ଣ, ଭୟର ପ୍ରକାର କ'ଣ, ଭୟର ବିଭିନ୍ନ ଆଭିମୁଖ୍ୟ କ'ଣ, ଏବଂ ଭୟ ଜନିତ ସୃଷ୍ଟି ହେଉଥିବା ସମ୍ଭାବନା ଗୁଡ଼ିକ କ'ଣ, ଏହିସବୁ ଉପରେ ଆଲୋକପାତ କରିବା ପାଇଁ, ମଣିଷକୁ ଭୟରୁ ନିସ୍ତାର ରହିବାର ଉପାୟ ପ୍ରଦର୍ଶିତ କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ପୂଜ୍ୟ ସ୍ୱାମୀ ପୂର୍ଣ୍ଣାନନ୍ଦ ପୁରୀ ମହୋଦୟ। ମୁଁ ତାଙ୍କ ଏହି ସଭାକୁ ତମାମ ବିନମ୍ରତା ସହିତ ସ୍ୱାଗତ କରୁଛି, ନମ୍ରତା ସହିତ କୃତଜ୍ଞତା ସହିତ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି କନ୍ଭିନର କ୍ୟାପ୍ଟେନ୍ ଡକ୍ଟର ଜୟଦୀପ ସାହୁ, ଏଚ୍ଓଡି ଡିପାର୍ଟମେଣ୍ଟ ଅଫ୍ ଇଂଲିଶ କଳାହାଣ୍ଡି ୟୁନିଭର୍ସିଟି। ମୁଁ ସ୍ୱାଗତ କରୁଛି ପ୍ରତ୍ୟେକ ପାର୍ଟିସିପେଣ୍ଟସ୍କୁ, ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀ ବନ୍ଧୁଗଣ ମାନଙ୍କୁ, ଏବଂ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମୁଁ ତମାମ ବିନମ୍ରତା ସହିତ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍ୱାମୀ ପୂର୍ଣ୍ଣାନନ୍ଦ ପୁରୀ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଓମ ଶତୋମ ସଦ୍ଗମୟ ତମସୋମ ଜ୍ୟୋତିର୍ଗମୟ ମୃତ୍ୟୋର୍ମ ଅମୃତମ ଗମୟ ଓମ ଶାନ୍ତି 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 ହରି ବିନୀତ ପ୍ରଣାମ ଅନନ୍ତରମ ମାଭି ଡର ମତ ଭୟ କର ନାହିଁ ଡୋଣ୍ଟ ଫିୟର ୱି ଆର୍ ହିୟର ଆମେ ସବୁ ଆପଣଙ୍କର ପଚିର ଛୁଣ୍ଟ ଯିବାର କୌଣସି କାରଣ ନାହିଁ ପ୍ରିୟ ଆତ୍ମ ସ୍ୱରୂପ ଅନୁଧ୍ୟାନର ଇତିହାସ କହେ ନିରବଚ୍ଛିନ୍ନ ମନୁଷ୍ୟ ଜୀବନ ସଂଗ୍ରାମ ହୋଇପାରେ ଜଡ଼ବାଦୀ ହୋଇପାରେ ଅଧ୍ୟାତ୍ମବାଦୀ ହୋଇପାରେ ଏକେଶ୍ୱରବାଦୀ ହୋଇପାରେ ବହୁଈଶ୍ୱରବାଦୀ ହୋଇପାରେ ଗୃହସ୍ଥ ହୋଇପାରେ ବ୍ରହ୍ମଚାରୀ ହୋଇପାରେ ସନ୍ନ୍ୟାସୀ ହୋଇପାରେ ଜଣେ ସାଧାରଣ ଭୋଟଦାତା ଅବା ହୋଇପାରେ ଜଣେ ଅସାଧାରଣ ରାଜନେତା ହୋଇପାରେ ଜଣେ ହିନ୍ଦୁ ହୋଇପାରେ ଜଣେ ମୁସଲିମ ହୋଇପାରେ ଜଣେ ଖ୍ରୀଷ୍ଟିଆନ କିନ୍ତୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ସଚେତନ ମନୁଷ୍ୟ ଏହା ସ୍ୱୀକାର କରିବା ପାଇଁ ବାଧ୍ୟ ଯେ ସଂଗ୍ରାମ କରୁଛି ସଂଗ୍ରାମ ତାର ଜୈବିକ ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକତା ପରିସ୍ଥିତିର ମୁକାବିଲା କରୁ କରୁ ହୁଏତ ହାରିପାରେ ହୁଏତ ଜାଣିପାରେ ହୁଏତ ମରିପାରେ ହୁଏତ ବଞ୍ଚିପାରେ କିନ୍ତୁ ସଂଗ୍ରାମ ଅବ୍ୟାହତ ରଖିବାକୁ ପଡିବ ନିହତମ କରୁ କର୍ମତମ କର୍ମଧ୍ୟାୟ କର୍ମଣା ଶରୀର ଯାତ୍ରା ପିଚତେ ନ ପ୍ରସିଦ୍ଧିଦ କର୍ମଣା
ତେଣୁ ପରିସ୍ଥିତି ଘନ କୁଜ୍ଝଟିକା ଭିତରେ ଜୀବନ ସଂଗ୍ରାମ ଅବ୍ୟାହତ ରଖି ରଘୁ ପ୍ରିୟ ଆତ୍ମସ୍ୱରୂପ ମନୁଷ୍ୟ ଦୁଇଟି ପନ୍ଥାର ବିସ୍ତାର କରେ। ଗୋଟିଏ ପନ୍ଥା ହେଲା ପରାଜୟ ପନ୍ଥା, ମାନି ନେବା ଯେ ପ୍ରକୃତିକୁ ଜୟ କରିବାର କୌଣସି ଉପାୟ ନାହିଁ। ପ୍ରକୃତି ଜଘନ୍ୟ ଦାସତ୍ଵ ଭିତରେ ଏକ କ୍ରୀଡ଼ା ପୁତ୍ତଳିକା ଭଳି ଯୁଆଡେ ମନ ଚାଲିଲା ସେଆଡେ ମନକୁ ନେବା, ଯୁଆଡେ ବର୍ଷା ହେଲା ସେଆଡେ ଛତା ଟେକିବା, କୌଣସି ପ୍ରକାରେ ଦୁଇ ପଇସା ଅର୍ଜନ କରିବା ଏବଂ ନିଜକୁ ଠକିବା, ଆଉ ନିଜକୁ ଠକି ଠକି ଅନ୍ୟମାନଙ୍କୁ ଠକି ଠକି ଚାଲିବା କାହିଁକି, ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ଯେହେତୁ ପ୍ରକୃତିକୁ ଜୟ କରିବାର କୌଣସି ଉପାୟ ନାହିଁ, ଜୀବନ ସୂର୍ଯ୍ୟ ଅସ୍ତମିତ ହୋଇଯିବା ପୂର୍ବରୁ ପ୍ରିୟ ଆତ୍ମସ୍ୱରୂପ ଯାହା କିଛି ସାଉଁଟି ଅଣ୍ଡାଳି ନିଆଯାଇପାରେ ସେସବୁକୁ ଭୁବୁକ୍ଷୁର ଆର୍ତ୍ତଚିତ୍କାରରେ ମୁଖ ପ୍ରସାରଣ କରି ଉଦରସ୍ଥ କରିନିଅ ଏବଂ ଭାବ ଯେ ତୁମେ ହିଁ ଠିକ କରିଛ, କାରଣ ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ତୁମେ ମଧ୍ୟ ସୁରା ଏବଂ ସାକିର ପୂଜାରୀ ଉମର ଖାଁଙ୍କ ସାଙ୍ଗରେ ତାଳ ଦେଇ କହ, ନୁହେଁ କି ବିଚିତ୍ର ବନ୍ଧୁ ସୀମାହୀନ କାଳବକ୍ଷେ କୋଟି ନର ନାରୀ, ଚାଲିଗଲେ ଆମ ଆଗେ ରଙ୍ଗଲୀଳା ସାଙ୍ଗ କରି, ନ ଫେରିଲେ କେହି ଜଣେ ଦେବାକୁ ସେ ତମ ମୋର ପଥର ସନ୍ଧାନ, ଆମେ ମଧ୍ୟ ଚାଲିଯିବା ସେ କରି ତାର ନିରୀକ୍ଷଣ, ନହେଲେ ଚାରବାକୁ ସ୍ମରଣ କର, ପ୍ରଣାମ କୃତମ ପିବେ ଯାବତ ଯିବେ ସୁଖମ ଯିବେ ଭସ୍ମୀଭୂତ ଦେହସ୍ୟ ପୁରୁଣା କଥା। ଏଇଟା ହଉଛି ପରାଜୟର ପନ୍ଥା, ପ୍ରକୃତିର ଦାସତ୍ଵ ସ୍ୱୀକାର କରିବାର ଜଘନ୍ୟ ପନ୍ଥା, ଏବଂ ଏଇ ଏମ୍ପିରିକାଲ ୱିଜଡମ୍ରେ ଆମେ ଶତକଡା 90% ଲୋକ ଜଣେ ଜଣେ ଅଭିଜ୍ଞ ବିଜ୍ଞାନୀ। ଆଉ ଇଏ କରୋନାର ଆତଙ୍କ, ବର୍ତ୍ତମାନର ସାମ୍ପ୍ରତିକ କରୋନାର ଆତଙ୍କ ଯାହା ସମଗ୍ର ବିଶ୍ୱରେ ଏକ ଅପ୍ରତ୍ୟାଶିତ ବିଭୀଷିକା ସୃଷ୍ଟି କରିଛି, ସେ ଆତଙ୍କ ମଧ୍ୟ ଏ ଦାସ ଜୀବନର ଏକ କରୁଣା ଲହରି। ମନୁଷ୍ୟ ଯେତେବେଳେ ପର୍ଯ୍ୟନ୍ତ ନିଜର ବାସ୍ତବତା ପ୍ରତ୍ୟକ୍ଷ ଅନୁଭବ କରି ନ ପାରେ, ଅଜ୍ଞାନ ଦାସତ୍ଵ ଭିତରେ ନାନା ପ୍ରକାର ଆଶା ଏବଂ ଆଶଙ୍କା ପ୍ରତ୍ୟାଶା ଇତ୍ୟାଦିକୁ ଜବତ କରି ନିଜର ଗ୍ରହଣ କରି ନାନା ପ୍ରକାର ଦୁଶ୍ଚିନ୍ତାର ବଶବର୍ତ୍ତ ହୋଇ ଏକ ଦାସତ୍ଵ ଜୀବନ ଗ୍ରହଣ କରେ, ଏବଂ ଏଇ ଦାସତ୍ଵ ଜୀବନରେ କରୋନାର ବିଭୀଷିକା ଏକ ଅପ୍ରତ୍ୟାଶିତ ଆଶଙ୍କା ସୃଷ୍ଟି କରିଛି। ସମଗ୍ର ବିଶ୍ୱ ଆଜି ଏକଜୁଟ ଏହାର ପ୍ରତିରୋଧ କରିବା ପାଇଁ ସଭ୍ୟତା ପ୍ରତିଟି ଅଙ୍ଗ, ଶିକ୍ଷା, ସ୍ୱାସ୍ଥ୍ୟ, ଅଭିଯାନ ସବୁ କ୍ଷେତ୍ରରେ ଏକ ବିକଳାଙ୍ଗତ୍ଵ ପ୍ରାପ୍ତ ହୋଇଛି, ଏବଂ ଅପ୍ରତ୍ୟାଶିତ ଆଶଙ୍କାରେ ସମଗ୍ର ଜନତା ଆଜି ଅସ୍ତବ୍ୟସ୍ତ ଏବଂ ଉତ୍କ୍ଷିପ୍ତ। କିନ୍ତୁ କାହିଁକି ବନ୍ଧୁ ଏ ଆତଙ୍କ? ଆତଙ୍କ ମୃତ୍ୟୁ ପାଇଁ ନୁହେଁ, କାହିଁକି ମୃତ୍ୟୁ ଜୈବିକ ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଜାତ ମୃତ୍ୟୁ ଧ୍ରୁବ ଜନ୍ମ ମୃତ ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ଲଭିବେ ମରଣ, ଜନ୍ମ ହୋଇଲେ ନିଶେ ମରି ମରଣ ଛାରେ କି ପାଡରି। କିନ୍ତୁ ଆତଙ୍କ ହେଲା ଆତଙ୍କ ଜନିତ ଭୟ ହେଲା ତାର ଆତଙ୍କର କାରଣ, କାହିଁକି ମନୁଷ୍ୟ ଯେତେବେଳେ ପର୍ଯ୍ୟନ୍ତ ତାର ବାସ୍ତବତା ପ୍ରତ୍ୟକ୍ଷ ଉପଲବ୍ଧି କରିଲା ହେ ସେତେବେଳେ ପର୍ଯ୍ୟନ୍ତ ଏହି ଦେଖୁଥିବା ପ୍ରକୃତିକୁ ହିଁ ସତ୍ୟ ବୋଲି ବୁଝେ, ଦେଖୁଥିବା ଜୀବନକୁ ହିଁ ସତ୍ୟ ବୋଲି ବୁଝେ, ଏବଂ ଭଲ ମନ୍ଦ ହାଣି ଲାଭ ବିପଦ ଆପଦ ସବୁ ଏ ଭିତରେ ସୀମିତ ରହେ। ତେଣୁ
ଏଇ ଆତଙ୍କର କର୍ଣ୍ଣ ଛାୟା ଆଜି ସମଗ୍ର ଜଗତରେ ବ୍ୟାପ୍ତ ଏବଂ ପର୍ଯ୍ୟବସିତ। ଆମର ମନେ ଆସୁନାହିଁ, ଆମର ବାସ୍ତବତା ପ୍ରତି ସ୍ମରଣ ଆସୁନାହିଁ, ଆମେ ଚିନ୍ତା କରିପାରୁନୁ। ଏହିପରି ବନ୍ଧୁ ଦିନ ପରେ ଦିନ ମିଶିଯିବ ସବୁ ସୁଦିନ ଦୁର୍ଦିନ, କର୍ମକ୍ଷୟ ସେବେ ଅବଶ୍ୟ ଲାଗିବ। ବାସ୍ତବିକ ତୁମତେ ଜ୍ଞାନ ସ୍ୱଭାବ, ସେତେବେଳେ ଜୀବ ନାଚିବ ନାଚିବ, ଆନନ୍ଦ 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 ହି ସର୍ବ, ନ ରହିବ ତୁମେ, ନ ରହିବ ମୁହିଁ, ନ ରହିବେ କାହିଁ ଈଶ୍ୱର ଟିକେ, କେବଳ ରହିବ ଆତ୍ମା ରହି ମନ ଜାଣ ବନ୍ଧୁ ତୁମେ ତାଠୁ ଭିନ୍ନ, କେବଳ ଆତ୍ମାର ନିତ୍ୟତା ଜାଣି ଉଚ୍ଚ ସ୍ୱରେ ତୋଳ ସେ ଗଣାଗିଣୀ ଓମ୍ ତତ୍ସତ୍ ଓମ୍, ସେଇଟା ହୁଏ ମହାବି। କିନ୍ତୁ ସମସ୍ତେ ଜାଣିପାରନ୍ତି ନାହିଁ, ଅଳ୍ପଙ୍କୁ କେବଳ ବିଜିତ ସତ୍ୟ, ଅବଶେଷେ ସବୁ ଭ୍ରମରେ ମତ, ସେମାନେ ତୁମ୍ଭଙ୍କୁ କରିବେ ଘୃଣା, ବିଦ୍ରୁପେ ବିଦ୍ରୁପେ ହସି ଦେବେ ଲାଞ୍ଛନା, ତଥାପି ହେ ବୀର ନ ଦେଇ ସୃଷ୍ଟି କରି ଚାଲ ତୁ ମହତ ସୃଷ୍ଟି, ଦେବ୍ୟ ଜ୍ଞାନର ମଶାଲ ଜାଲି, ଅଜ୍ଞାନର ଘନ ଅନ୍ଧାର ଠେଲି, ମାଡି ଯାଅ ଦେଶ ଗଗନ ପ୍ରାନ୍ତ, ଜୀବନ ଯୁଦ୍ଧେନ ଐଶ୍ରାନ୍ତ, ନିନ୍ଦା ପ୍ରଶଂସା ଠେଲି ଦେଇ ଦୂରେ, ଗାଈ ଯାଅ ବୀର ନିର୍ବିକସରେ ଓମ୍ ତତ୍ସତ୍ ଓମ୍। ମହାବୀର ସେଠି ଅଛି ମହାବୀର, କିନ୍ତୁ ଏଇ ମହାବୀର ଆବିଷ୍କାର ପ୍ରିୟାତ୍ମ ସ୍ୱରୂପ ସମସ୍ତଙ୍କ ପାଖରେ ଆବିଷ୍କୃତ ହେଇପାରେ ନା, ସମସ୍ତେ ସେଥିପ୍ରତି ସଚେତନ ହୁଅନ୍ତି। ଏହି ଜୀବନ, ଏହି ରଙ୍ଗମଞ୍ଚ, ଏହି ଜୀବନର ଭଲ ମନ୍ଦ ହାଣି ଦେବ ବର୍ତ୍ତମାନ ସର୍ବସ୍ୱ ମନୁଷ୍ୟ, କେତେବେଳେ ଉଚ୍ଚତର ଚିନ୍ତା ସଚେତନ ହେଇପାରେ ନା, ତେଣୁ ଏଇ ଦୁର୍ଦ୍ଦଶା। ଏହି ଆବିଷ୍କାର ସେତିକି ବେଳେ ସଂଗଠିତ ହୁଏ, ଏହି ଆବିଷ୍କାରର ସ୍ଫୁରଣ ସେତିକି ବେଳେ ହୁଏ ଯେତେବେଳେ ନିଷ୍ଠାପର ଜୀବନ ସଂଗ୍ରାମୀ ବୈଧାନିକ ଅନୁସରଣ କରି ଉପଯୁକ୍ତ ଭାବରେ ଯୁଦ୍ଧରେ ଅନୁସୃତ ହୋଇଥିବାର ବିଶ୍ରାନ୍ତି କାଳରେ, ସେହି ବିଶ୍ରାନ୍ତି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଏହି ବାଣୀ ଉଚ୍ଚାରିତ ହୁଏ, ହେ ବୀର ଭାବନା ତୁମେ ଭୀରୁ, ଭାବନା ତୁମେ ଦୁର୍ବଳ, ଭାବନା ତୁମେ ବିକୃତ ମସ୍ତିଷ୍କ, ତାହା ତୁମେ ନୁହ, ଅନନ୍ତ ଶକ୍ତି ରଶ୍ମି ଉତ୍ସ ଅଛି ତୁମର ଏହି ପରିଦୃଶ୍ୟମାନ ବ୍ୟକ୍ତିତ୍ୱର ସୀମିତ ପର୍ଯ୍ୟାୟରେ, କେବଳ ଆତ୍ମ ପ୍ରଚେଷ୍ଟା ହିଁ କର, ଜାଗ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ପରାଣ ନିବୋଧତ, କ୍ଷୀରସ୍ୟ ଧାରା ନିଶିତା ଦୂରତ୍ୟ ଦୁର୍ଗ ପଥ ତତ୍ କବୟୋ ବଦନ୍ତି। ତେଣୁ ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଏହି ବାଣୀର ଉଦ୍ଭବ ହୁଏ, ଇଲ୍ହାମଦୁଲିଲ୍ଲାହି ରବ୍ବିଲ୍ ଆଲମିନ ଅର-ରହମାନ ଅର-ରହିମ ମାଲିକ ମିଦିନ ଏହଦନ ସରାତଲ ମୁସ୍ତକ ମାସରାତଲ ଅଜିଲା ଆଲମ ତାଲିମ ଗରିଲ ମଦ୍ଦବେ ଆଲମିନ ଦ୍ୱାଲିନ। ସେହି ବାଣୀ ରହି ଏକ ସ୍ପଷ୍ଟ ଝଙ୍କାର, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାସୁଚ। ସେହି ନିର୍ଭୀକ ବାଣୀ ରହି ଏକ ସ୍ପଷ୍ଟ ଝଙ୍କାର, କମ୍ ଅନ୍ ଟୁ ମି ଅଲ୍ ବି ହୁ ଆର୍ ହେଭି ଲେଡେନ୍ ଆଣ୍ଡ ଲୋଡେନ୍ and I will give you rest. Sarva dharman parityajya mamekam saranam braja aham tvam sarva papebhyo mochayishyami mase. ମନୁଷ୍ୟ ଯେତେବେଳେ ବ୍ୟକ୍ତି ସଂକୀର୍ଣ୍ଣ ବ୍ୟକ୍ତିତ୍ୱର ଭୂତାସ୍ଫଳନ ବୋଲି ଦଣ୍ଡାୟମାନ ହେବାର ଭୂତାସ୍ଫଳନ କଟି ଯାଇଛି, ତାର ଚକ୍ଷୁ ସାମ୍ନାରେ ଅନ୍ତରୀକ୍ଷ ରସୀମତା ଭିତରେ ଚାହୁଁ ଚାହୁଁ ତମ ସମସ୍ତ ଉଦ୍ଦୀପନା ଯେତେବେଳେ ବିଲୀନ ହେବାର ଚେଷ୍ଟା କରୁଛି, ସମଗ୍ର ଚତୁର୍ଦିଗ ଅନ୍ଧାର ହେଇଯାଇଛି, କେବଳ ଏକ ଏବଂ ଅଦ୍ୱିତୀୟ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ବିଷୟକୁ ସେ ସ୍ୱୀକାର କରୁନାହିଁ, ନ ସୋଦରମ୍ ନ ଜନକମ୍ ଜନନୀ ନ ଜାୟା ନୈବାତ୍ମଜ କୁଲଶୀଲମ୍ ବିପୁଲମ୍ ବଲମ୍ ବା ସଂଦୃଶ୍ୟତେ ନ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣମ୍ ମମ ଦୀନ ବନ୍ଧୋ। ରବୀନ୍ଦ୍ରନାଥ ବୋଲି କହୁଛନ୍ତି, ଆମାର ମାଥା ନତ କରି ଯାଉ ହେ ତୁମ ଚରନ୍ଧୁରାର ତୋଳେ, ସକଲ ଅହଙ୍କାର ଆମେ ସକଲ ଅହଙ୍କାରେ ଆମର ଡୁବାଉ ଚୋକେ ଜଳେ, ଚାହିବ ଆମି ପରମ ଶାନ୍ତି ପରାଣେ ଆମର ପରମ କାନ୍ତି, ଆମର ଇଆଡ଼ କରିଆ ଜାଣାବ ହୃଦୟ ପଦ୍ମ।
ମନୁଷ୍ୟ ଯେତେବେଳେ ପର୍ଯ୍ୟନ୍ତ ସେ ଏକ ଏବଂ ଅଦ୍ୱିତୀୟ ସତ୍ତାର ପ୍ରତ୍ୟକ୍ଷ ଉପଲବ୍ଧି ପ୍ରିୟ ଭାଇ ମାନେ ମା ମାନେ କରିପାରି ନାହିଁ, ଭୟ ତାର ଜୀବନର ଅନିବାର୍ଯ୍ୟ। ମନୁଷ୍ୟ କାହିଁକି ଡରେ? ଜନ୍ତୁନା ମରଣ ଭୟ, ମନୁଷ୍ୟ ଡରେ ମରିବା ପାଇଁ। ଆଉ ଯିଏ ଜାଣେ ଯେ ବୃତ୍ତି ତା ଜୀବ ଦୈବିକ ଜୀବନ ଏକ ଅପରିହାର୍ଯ୍ୟ ଆବଶ୍ୟକତା, ଜନ୍ମ ହୋଇଲେ ନିଶ୍ଚୟ ମରି, ଆଜି ନହେଲେ କାଲିକି ନିଶ୍ଚୟ ମରିବ, ଏହି ଆତଙ୍କ କ'ଣ ତାକୁ ମୃତ୍ୟୁ ମୁଖରୁ ଉଦ୍ଧାର କରିପାରିବ କି? କୌଣସି ଦୁର୍ବଳ ଚିନ୍ତା ସବଳ କରିପାରେ ନା ମନୁଷ୍ୟକୁ। ମନୁଷ୍ୟ ସବଳ ହୁଏ କେବଳ ସବଳ ଚିନ୍ତାରେ, ଆଉ ସବୁଠାରୁ ସବଳ ଚିନ୍ତା ହଉଛି ତାର ବାସ୍ତବତାର ପ୍ରତ୍ୟକ୍ଷ ଉପଲବ୍ଧି, ଯାହା ଦୁର୍ଭାଗ୍ୟବଶତଃ ଆଜିକାଲି ଲୋକେ ବିସ୍ମୃତ ହେଲେ। ତେଣୁ ଯେତେ ପ୍ରକାର ଅପ୍ରତ୍ୟାଶିତ ଭୟ ଆସିଛି, ଆରେ ଭୟ ଆସିବ, ଭୟ କାହିଁକି, ୱେଲକମ୍। ତେଣୁ ମନୁଷ୍ୟ ଦୁଇଟି କାରଣ ପାଇଁ ବେଶି ଡରେ। ଡରିବାଟା ଏକ ଭାବ, ବିତରାଗ ଭୟ କ୍ରୋଧା ମନ୍ମୟା ମାମୁପାସିତା ବହବୋ ଜ୍ଞାନ ତପସା ପୂତା ମଦ ଭାବ ମାଗତା। ମନୁଷ୍ୟ ଯେତେବେଳେ ତିନିଟି ଇମୋସନରୁ, ତିନିଟି ଭାବରୁ ମୁକ୍ତ ହେଇଯାଏ, ସେ ବାସ୍ତବତାର ପ୍ରତ୍ୟକ୍ଷ ଉପଲବ୍ଧି କରିପାରେ। ଆଉ ବାସ୍ତବତାର ପ୍ରତ୍ୟକ୍ଷ ଉପଲବ୍ଧି କରିବା ପାଇଁ ପ୍ରିୟ ଭାଇମାନେ ମା ମାନେ ଯାହା ଅନ୍ତରାୟ ସୃଷ୍ଟି କରେ ସେ ହଉଛି ତିନିଟା, ଓନ୍ଲି ଥ୍ରୀ ଆଣ୍ଡ ନଟ୍ ଫୋର। ଗୋଟିଏ ହେଲା କାମ, ଗୋଟିଏ ହେଲା କ୍ରୋଧ, ଏବଂ କରୋନା ଭୟ ଭୟ। ମନୁଷ୍ୟ କାହିଁକି ଡରେ? ପ୍ରତ୍ୟେକ ଭୟର କାରଣ ଓନ୍ଲି ଟୁ, ଦେର୍ ଇଜ୍ ନୋ ଥାର୍ଡ। ଗୋଟିଏ କାରଣ ହେଲା ଅଜ୍ଞତା, ଅଜ୍ଞତା ଲ୍ୟାକ୍ ଅଫ୍ ପ୍ରପର୍ ନଲେଜ୍। ଆଉ ଦ୍ୱିତୀୟ କାରଣ ହେଲା ଇମୋରାଲିଟି, ଅନୈତିକତା, ଅନୈତିକତା ଏବଂ ବିଷୟବସ୍ତୁର ଜ୍ଞାନ ମନୁଷ୍ୟକୁ ଶଙ୍କା କୂଳ କରିଦିଏ। ଯଦି ଜାଣିଛି ଗୋଟିଏ ବିଷୟର ବିଜ୍ଞାନ, ଯଦି ଜାଣିଛି ତାର ସତ୍ୟାସତ୍ୟ ବୁଝିଛି, ତାର ଭଲ ମନ୍ଦ ହାଣିଲାଭ ସବୁ ଜାଣିଛି, ସେ ଯଦି ସେଟା ଜ୍ଞାତ ସଚେତନ, ତାହେଲେ ଡରିବାର କୌଣସି କାରଣ ନାହିଁ। ଆଉ ଯିଏ ନୀତିବିହୀନ ଜୀବନଯାପନ କରୁଛି, ଭୟ ତା ପଛେ ପଛେ ଲାଗି। ଆଉ ଆଜି ସମାଜ ନୈତିକତାର ଅବକ୍ଷୟ ଆଜି ଏତେ ହେଇଛି, ପ୍ରକୃତି ଉପରେ ଘନ ଘନ ଯୋଉ ଅତ୍ୟାଚାର ହେଇଛି, ତାର ପରିଣାମ କିଏ ପାଇବ? ଯେକୌଣସି ଫଳର ଗୋଟେ କାରଣ ଥାଏ, ଦେର୍ ଇଜ୍ ନୋ ଏଫେକ୍ଟ ୱିଦାଉଟ୍ ଏ କଜ୍, ଆଣ୍ଡ କଜ୍ ଇଜ୍ ଅର୍ ଏଫେକ୍ଟ ଇଜ୍ ରାଦର୍ ଦି ରାଦର୍ ଏଫେକ୍ଟ ଇଜ୍ ରାଦର୍ ଦି କଜ୍ ଇନ୍ ଏ ଡିଫରେଣ୍ଟ ଆଟମୋସ୍ଫିୟର ପ୍ରଡ୍ୟୁସ୍ଡ ଇନ୍ ଏ ଡିଫରେଣ୍ଟ ମ୍ୟାନର। ତେଣୁ ଯେହେତୁ ପ୍ରତ୍ୟେକ କ୍ରିୟାର ଗୋଟିଏ କାରଣ ଥାଏ, ଏଇ ଯୋଉ କରୋନା ବର୍ତ୍ତମାନ ଆସି ଯୋଉ ମହାମାରୀ, ଏଇ ଯୋଉ ଦୁର୍ବିସହ ପରିସ୍ଥିତି, କାରଣ କିଏ? ମହାପ୍ରଭୁ, ପ୍ରଭୁ, ଠାକୁର, ତାଙ୍କର କି କମ ଅଛି ଏଇଟା କରିବା ପାଇଁ? ମନୁଷ୍ୟ ପ୍ରିୟ ଭାଇମାନେ, ପୂଜିଆ ମା ମାନେ, ନିଜକୃତ ଅପରାଧ ଯନ୍ତ୍ରଣା ଆଜି ସେ କରିବାକୁ ବାଧ୍ୟ, ନୋ ଅଦର ୱେ ଆଉଟ। ଏଇଟା ଯଦି ମାନସିକ ପ୍ରସ୍ତୁତି ହେଇଯାଏ, ଆମର କର୍ମର ଫଳ ଆମକୁ ପାଇବାକୁ ପଡିବ, ମନୁଷ୍ୟ ସାଙ୍ଗେ ସାଙ୍ଗେ ନିର୍ଭୀକ ହେଇଯିବ। କାହିଁକି? ପ୍ରତ୍ୟେକ ପ୍ରକାରର ଭୟ ସାଙ୍ଗରେ ଏକ ହେଇଯିବ। ଏ ଯୋଉ ଘନ ଘନ ପ୍ରକୃତି ଉପରେ ଅତ୍ୟାଚାର, ଗଙ୍ଗା ନଦୀର ପାଣି ଖରାପ, ବାୟୁମଣ୍ଡଳ ଖରାପ, ପ୍ରକୃତିଦତ୍ତ ବିରାଟ ଅରଣ୍ୟ ସବୁ ସାପ ସାଙ୍ଗ ଆଖି ବୁଝିଲେ କିରା ଧେରା ଦେ ତୋହର ଅଧେ କୁଧନ ମୋହର ଅଧେ। ଏ ଯୋଉ ଅତ୍ୟାଚାର ଘର ଘର ପ୍ରକୃତି ଉପରେ ହଜାର ହଜାର ପ୍ରାଣୀଙ୍କୁ ମାରି ଦିଆଯାଉଛି, ଏବେ ବି ଚାଲିଛି 2014ରୁ 2018 ପର୍ଯ୍ୟନ୍ତ WWF ର ଯୋଉ ରିପୋର୍ଟ, ସେଥିରେ 90% ଅଫ୍ ଦ ସ୍ପେସିସ୍ ହାଭ୍ ବିନ୍ ଡେଷ୍ଟ୍ରଏଡ୍ ବାଇ ଦିସ୍ ହ୍ୟୁମାନ ଅନ୍ଇଣ୍ଟେଲିଜେନ୍ସ। ମନୁଷ୍ୟ ଦ୍ୱାରା ଏଇଟା ସବୁ ନଷ୍ଟ ହେଇଯାଇଛି, ବାସହୀନ କରିଦେଇଛି, ନିଜର ସ୍ୱାର୍ଥକୁ ସିଦ୍ଧି କରିବା ପାଇଁ ନିରୀହ ପ୍ରାଣୀମାନଙ୍କ ଉପରେ ଜଘନ୍ୟ ଅତ୍ୟାଚାର କରିଛି, ତାର ଫଳ କିଏ ପାଇବ? ଆମେ ନହେଲେ ଆମର ପରବର୍ତ୍ତୀ ଫଳ। କାହିଁକି? ଗୋଟେ କାରଣ କେତେବେଳେ ନିଷ୍କ୍ରିୟ ହେଇ ରହିବ ନାହିଁ, କାର୍ଯ୍ୟର ଫଳ ନିଶ୍ଚିତ ମିଳିବ। ତେଣୁ
वर्तमान आवश्यकता है परस्परम भावयंत श्रेय परम वाप्स्यता परस्पर अनुदान को स्वीकार करिवा नेचर ह्यूमन को इंडिपेंडेंस सब प्रकार सहयोग करिवा देवान भगवत गीता रे स्मरण का अच्छी देवान भावयता अनेन ते देवा भावयंत वा परस्परम भावयंत श्रेय परम भावसत जंगल रु तुम काठ वेलकम आन प्रकृति अवदान अच्छे किंतु टिके चिंता करो भाई गच दि चार लगाओ मध्य प्रतिदान भी दियो पानी व्यवहार करुछ तार उपयुक्त व्यवहार भी करो एवं तार प्रतिदान मध्य दियो Give and take is the law of the world. Kori bhagu kori ho. Khali take and don't give. Ete huye ne prithivi re. Au prakriti upore bartaman sudha bibhinna prakaror jamuna kandusi aji khub kahi kahi pragati nari kothawari tora hala jamuna kulare jamuna kandusi aji khub kahi kahi aya ebe au bansi sabu nahi runu junu nupurar shabda sabu nahi प्रगति नारे तोरा हरा कोठावाड़ी जमुना कुड़े जमुना कांदी आज खूब कही कही ये कांदीवार फल किए पाइब जो मनुष्य जाति धर्म बर्ण निर्विशेष प्रत्येक प्राणी उपरे तार अकथनीय अत्याचार जुग जुग कर तार परिणाम किए पाइब तेणु प्रिय भाई मैंने टे उपलब्धि कर दुईटा को जदि आम उठाई दे पार अज्ञता एवं अनैतिकता कौन सी भय रही भय को दूर करने तार ये दुईटी कारण पैथोलॉजिकल डायग्नोसिस करी सिद्धांत को अणा जाए तो प्रथम कारण है अज्ञता अज्ञता गोटे विषय वस्तुर उपयुक्त इतिहास न बुझा बहुत दिन तलर कथा गुड मोर मन पड़ी आपने माइंड कर गोटे जुवक पिला हटात अप्रत्याशित भाव चेतनहीन हवार उपक्रम कला सब पड़गला तले किए कहीदे डिहड्रेसन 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 मान कौन से जाने तापरे कही दिया गला जे डिहड्रेसन कौन बोली कहला परे सांगे सांग से चेतन शुरू जो स्टेटस अज्ञता होची सब भयर कारण तेणु मनुष्य जदि जाने जे मृत्यु तार जीवन एक अपरिहार्य आवश्यकता आज नहले काली की मरिबो मस्ट जात ध्रुव मृत्यु ध्रुव जन्म मृत्यु बुझला एवं नीतिहीन जीवन जापन कर वंचित जो अन्याय एवं अत्याचार सब बड़ प्रॉब्लम है कि एयर पल्यूशन वाटर पल्यूशन अपेक्षा बर्तमान सब पल्यूशन है थर्ड पल्यूशन मनुष्य थर्ड पल्यूटेड है गला केते बेले मध्य भल चिंता पाप पशी ही पार ना इट इज पैक्ड अप विथ इंप्यूरिटीज ए भल चिंता पशि पारे जहाँ सिर से छात भाया सब खराब हो जाए पल्यूशन ऑफ द माइंड पल्यूशन ऑफ द थॉट थॉट पल्यूशन ए थॉट पल्यूशन दूर केमी हम यू कैन नॉट गेट दिस इन द यूनिवर्सिटी यू कैन नॉट गेट दिस इन द यूनिवर्सिटी बाय गुरु कृपा यू कैन गेट टू इमोर्टैलिटी अमृत प्रत्यक्ष संधान आम धर्म विज्ञानी उपस्थापित करेदांत उपनिषद आज कल उपनिषद किए पढ़ते ना वेदांत भी पढ़ते ना केवल खाओ पियो मजा उड़ाओ पहला सुख शरीर निकाया दूसरा सुख घर में माया तीसरा सुख कोल में नंदन और चौथा सुख विदेश भ्रमण हम जीवन समस्त सराग एवं निराग ए भितर पर्यव सहित या ठार उच्च चिंता आम कर पार्म इच्छा मत नहीं कहीं पीबे जावत जीवे सुखम जीवे भस्मीभूत देह से पुनरागमन कूत ठीक कथा जे चार भाग ठीक कहते देह भस्मीभूत हो गल बोले आउ आसे माइंड
And what are the energy? Other energy? Call, call. Devo sina, ase nahi, devo le sira mono sai, devo le sira sukumo sari sai. What are these energy? Say to call. Tenu, call bhavale chinta kole, manushya ra bastavata pole, esabu call. A call ko vishis gurutva no dei, tar basta upade, tar basta vata pole, je pratakya bhavale anubhavi jan koluchi. Priya bhai mane, tar doriwar kunsi karan nahi. তার কোনসি ডরিবার কোনসি কারণ যত বাচ নিবর্তন্তে অপ্রাপ্য মনসা সহ আনন্দ ব্রহ্মণ বিজ্ঞান ন বিভেতি কুতশ্চনেতি আনন্দ ব্রহ্মণ বিজ্ঞান ন বিভেতি কুতশ্চনেতি ভয়র কারণ দূরতা ভয়র কারণ বিভিন্নতা ভয়র কারণ অলগা বুঝিবা আর সমগ্র বিশ্ব যদি এই গাইজা গ্লোবাল ভিলেজ বলে কৌছন্তি বর্তমান বিজ্ঞান একত অনুভবের ভয়র কাহিন দ্বৈতার্থ বৈ ভয়া আমার বেদান্ত আছে দ্বৈতার্থ বৈ ভয়ম দ্বৈত ভাবনার দ্বৈত ভাবনা হলে তো অন্যায় হল দ্বৈত ভাবনা হলে অত্যাচার হল দ্বৈত ভাবনা হলে সব প্রকার নৈতিক অবক্ষয় হল আজি বর্তমান সমাজের যে প্রকার নৈতিক অবক্ষয় চালিছি যে প্রকার অন্যায় অত্যাচার এবং শোষণ চালিছি সাঙ্গ আছি বুঝি দেখ শিরা দে রাধে তোহর দেখ ধন মোহর দে ইয়ার পরিণাম কিয়ে পাইব ভাই মানে আমি আমি সৃষ্টি করেছু এবং উই শ্যাল হ্যাভ টু হোল্ড রেসপন্সিবিলিটি অ্যান্ড ফেস দি প্রবলেম যা হচ্ছে তেণু যেহেতু অন্যায় অত্যাচার বেশি হয়েছে ভয় বেশি হচ্ছে কালে মরিব রে মরি ডরিলে বি তো মরিব ন ডরিলে বি মরিব ডাট ইজ মাস্ট ইফ নট টুডে টুমারো হয় সোফিয়ার তেণু তেণু বর্তমানর এই ভয়ের নিরাকরণ হেলা দুইটি মাত্র দুইটি এক দেবান ভাবয়তানে তে দেবা ভাবন্ত বহর নিষ্ঠাপর অনুসরণ আমি খালি নহ আমার চতুর্পার্শ্বরে সমগ্র বিশ্ব প্রকৃতি বিদ্যমান এবং এই প্রকৃতির সহিত সমবেদনা প্রকৃতি সহিত আমার সহানুভূতি প্রকৃতি প্রতি আমার অবদান নিহাতি রহবা দরকার যেটা আমি বহুত দিন হেলা ভুলি যাচ্ছ এ মনুষ্য চিন্তা কর তোমার নিজের কর্তব্য উপরে তুমি নিরীক্ষণ এবং পর্যবেক্ষণ করো এবং সিদ্ধান্তকে আস যে তুমি প্রকৃতি উপরে অত্যাচার করুছ কি না যদি করুছ হ তুমি মুক্ত যদি করুছ তার দণ্ড কে পাইব মু থরে উত্তর কাশীকু গলা বেড়ে তু ঋষিকেশে দেখিলি গঙ্গা নদী বহুছি গঙ্গা নদীর পানি কেতে পবিত্র আজ্ঞা মানে মা মানে কইলে দুঃখ বি লাগে সেটি লেখা হয়েছে এই পানি পিনা মনা হ্যায় গঙ্গা জল কু মধ্য মনুষ্য অপবিত্র করে দিয়েছি পানি পবন নয় নাল সবু অপবিত্র আছে এবং সবুঠারু অপবিত্র হচ্ছে মনুষ্যর মন থার্ড পলিউশন তেণু নির্ভীক হওয়া পাই ন ডরিবা পাই প্রথম আবশ্যক হলা নিজের জীবনর ইতিহাস ধ্যান নিজের বাস্তবতার প্রত্যক্ষ উপলব্ধি জানিলে অজ্ঞতা গলা অজ্ঞতা যা সাঙ্গে অনৈতিক জীবনর মধ্যে পূর্ণাহতি হব এবং তেণু মনুষ্য নির্ভীক শান্ত স্বস্থ এবং এবং উপযুক্ত ভাবে বৈজ্ঞানিক ভাবে রহব তেণু হে প্রিয় ভাই মানে পূজ্যা মানে দুইটি অনুরোধ আজির আজির আজ পবিত্র দিবসে আপন মানুষ সমস্ত ধন্যবাদ এবং সাধুবাদ অর্পণ করিবা পরে মাত্র দুইটি অনুরোধ করুছি যদি কিছু করি পারিবে মোর আজির শ্রম সার্থক নম্বর ওয়ান নীতিগত জীবন যাপন করন্তু সকাল রাতে পর্যন্ত এবং নিজের বাস্তবতাকে উপলব্ধি করিবা পাই প্রয়াস করন্তু যদি প্রয়াস করিবে নীতি নীতিপূর্ণ জীবনযাপন করিবে আপনাকে ধন্যবাদ আর আপন মো পাখে মু নিজে কৃতজ্ঞতা জ্ঞাপন করি বহুত আর এ সমাজ মধ্যে সুরক্ষিত হব এয়া ছড়া নো ল নো লেজিসলেশন নাথিং ক্যান ডু এনিথিং গুড ফর ইট কোনসি গে করি পারি কেবল নয় মনুষ্যর নৈতিক মানদণ্ড উপরে এহা নির্ভর করে হে প্রিয় ভাই মানে পূজ্যা মা মানে আপনাদের বহুত বহুত নমস্কার এবং ধন্যবাদ।
ଏଟାକୁ ସ୍ମରଣ କରନ୍ତୁ। ଏବଂ ଯଦି ମୁଁ ଠିକ କହୁଥିବି, ମୋତେ ଯାହା ଇଚ୍ଛା ଲାଗିଲା ମୁଁ କହିଲି, ଯଦି କିଛି ଉଚିତ ଭଳିଆ ଲାଗିଲା ଆପଣ ତାକୁ ଯଦି କିଛି କାଂଶରେ ମଧ୍ୟ ପରିପାଳନ କରିପାରିବେ, ଆଜିର ସମାଗମ ଏବଂ ଆଉ ସମାଗମ ସୁଫଳ ହବ ଏବଂ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ତେଣୁ ଡରନ୍ତୁ ନାହିଁ, ଡରିବା ପାଇଁ ଡରନ୍ତୁ ନାହିଁ, ମୃତ୍ୟୁକୁ କିଏ ଡରେ ନାହିଁ, ଆତଙ୍କ ହିଁ ମନୁଷ୍ୟକୁ ଖାଇଦଉଛି। କହୁଛି ଫୋବିଆ, ଜେନେରାଲ ଆବ୍ନର୍ମାଲ ଫିୟର, ବର୍ତ୍ତମାନ ଗୋଟେ ଆବ୍ନର୍ମାଲ ଫିୟର ଆସିଛି। ନର୍ମାଲ ଫିୟର ତ ସ୍ୱାଭାବିକ, ମନୁଷ୍ୟ ତ ଜନ୍ତୁ ନାମ ମରଣ, ମନୁଷ୍ୟ ତ ମରଣକୁ ଡରେ, ସେଇଟି ସ୍ୱାଭାବିକ। କିନ୍ତୁ ଏଇ ଫୋବିଆକୁ ଡରିବାଟା ହଉଛି ଅସ୍ୱାଭାବିକ, ଅସ୍ୱାଭାବିକ ଏବଂ ଏଇଟା ହଉଛି ଅସ୍ୱାଭାବିକ ଭୟ, ତାର ଦୂରୀକରଣ କେବଳ ଏ ଦୁଇଟି ମାତ୍ର ଉପାୟ ଅଛି। ଆସନ୍ତୁ ଉପସଂହାର କ୍ରମରେ ମଧୁସୂଦନଙ୍କୁ ଚିନ୍ତା କରିବା ଏହି ଆଧାରରେ। ରେଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ବେଠିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରି ରେ ଆତ୍ମନ ନିଦ୍ରା ପରିହରି ହେ ଈଶ୍ୱର ବୁଲି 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 ଆପଣଙ୍କୁ ସେଠିକି ଆଜି ନହେଲେ କାଲିକୁ ଯିବା ପାଇଁ ବାଧ୍ୟ ମସ୍ତ ହେ ଈଶ୍ୱର। ଆଉ ଯିଏ ଯେତେ ଜଲ୍ଦି ଗଲା ସେତିକି ଲାଭ ଶୁଣନ୍ତି ବେଟା। ହେ ଈଶ୍ୱର ପତିତ ପାବନ ଭୟ ବିଘ୍ନ ବିନାଶନ ସନ୍ତାପିତ ରଚନ ତୁମେ ପ୍ରଭୁ ସଂସାରର ଯେ ନିତ୍ୟ କାରଣ ସଂସାର ଅନ୍ଧାର ନେତ୍ରେ ତୁମେ ହେ ଅଞ୍ଜନ ରେ ଆତ୍ମନ ନିଦ୍ରା ପରିହରି। ଶେଷ ପ୍ରାର୍ଥନା କରି ଆଜି ସଭା ବର୍ତ୍ତମାନ ପାଇଁ ମୂଳ ବକ୍ତବ୍ୟ ସେ କରିବି। ଆସନାଥ ଅଗତିର ଗତି ତୁମ୍ଭ ବିନା ଏ ସଂସାରେ ମରୁଛି ମୁଁ ହାହାକାରେ ତାର ମୋତେ ମହାପ୍ରଭୁ ଦେଣ ସୁମତେ ଅନନ୍ତ ଦୟା ତୁମର ଅନନ୍ତ ସକତି ରେ ଆତ୍ମନ ନିଦ୍ରା ପରିହରି। ହରିଓମ ମା ଭି ଆଜି ପାଇଁ ଏତିକି। ହରିଓମ ନମସ୍କାର, ଧନ୍ୟବାଦ ସ୍ୱାମୀଜୀ ଆପଣଙ୍କର ଏହି ମର୍ମସ୍ପର୍ଶୀ ଏବଂ ହୃଦୟସ୍ପର୍ଶୀ ନିର୍ଭୟ ବାଣୀ ସମ୍ପ୍ରତି ସମାଜରେ ମଣିଷକୁ ଦୋହଲାଇ ଦେଇଥିବା ସମସ୍ୟାକୁ ଦୃଢ଼ତାର ସହିତ ଲଢିବା ପାଇଁ ମନୋବଳ ଯୋଗାଇବ। ୟୋର ୱାର୍ଡସ ଇକୋ ଇନ୍ ଦ ମାଇଣ୍ଡ ଅଫ୍ ଦ ଲିସନର୍ସ ଆଣ୍ଡ ଗାଇଡ୍ ଦେମ୍ ଟୁ ଆଡପ୍ଟ ଏ ହେଲ୍ଦି ଲାଇଫ୍ ବାଇ ଏଜ୍ ୟୁ ସେଡ୍ ଅଫ୍ ନୋ ଫାର୍ଷ୍ଟ ଅବଟେନିଂ ପ୍ରପର ନଲେଜ୍ ଅନ୍ ଏଭ୍ରିଥିଙ୍ଗ and second refraining from all the immoral paths. Immoral is definitely, yes, immoral. Okay. Definitely you have rightly said no one can escape the inevitable death. ei karyakram ra annatama lakshya hochi lokamanko madhyare ek adhyatmika chinta dara srushti kariba ebong amo bishwabidyalaya tarafu ek ehak abhinav prayas bartaman
ମୁଁ ଅନୁରୋଧ କରିବି ଆମ ବିଶ୍ୱବିଦ୍ୟାଳୟର କୁଲପତି ଏବଂ ଏହି ବକୃତାମାଳାର ସଭାପତି ପ୍ରଫେସର ସଞ୍ଜୟ କୁମାର ଶତପଥି ମହୋଦୟଙ୍କୁ ଏହି ସଭାକୁ ସମ୍ବୋଧନ କରିବା ପାଇଁ ଅନୁରୋଧ କରୁଛି। ପ୍ରଫେସର ଶତପଥି ମହୋଦୟ, ଆମେ କିଛି ପ୍ରଶ୍ନ ଆହ୍ୱାନ କରିବା, ଯେଉଁମାନେ ଚାହୁଁଛନ୍ତି କିଛି ପଚାରିବା ପାଇଁ ତାପରେ ଧନ୍ୟବାଦ। ଗୋଟିଏ ପ୍ରଶ୍ନ ଏପର୍ଯ୍ୟନ୍ତ ଆସିଛି ଟେକ୍ସଟ ବକ୍ସରେ, ମୁଁ ଦେଖିବାକୁ ପାଇଥିଲି। ପ୍ରଶ୍ନଟି ପଚାରିଛନ୍ତି, ଆମ ବିଭାଗର ଜଣେ ଛାତ୍ରୀ ଆରତୀ ସବର, ସେ କହୁଛନ୍ତି, ସ୍ୱାମୀଜୀ, ୟୁ ପୁଟ୍ ଦ ମୋଷ୍ଟ ପ୍ରାକ୍ଟିକାଲ ଟ୍ରୁଥ୍ ଆବାଉଟ୍ ହ୍ୟୁମେନ୍ ମାଇଣ୍ଡ ଆଣ୍ଡ ଇଟ୍ ଇଜ୍ ଫିଲ୍ଡ ୱିଥ୍ ନେଗେଟିଭିଟି ଅଲୱେଜ୍। ସୋ ମାଇ କ୍ୱେଶ୍ଚନ୍ ଟୁ ୟୁ ଇଜ୍, ହ୍ୱାଟ୍ ଇଜ୍ ଦ ଫର୍ମୁଲା ଟୁ କଣ୍ଟ୍ରୋଲ୍ ଦ ମାଇଣ୍ଡ? Insert positiveness in the mind, because any evolution presupposes involution. When the spiritual ideas are involved into the mind and the pollution due to lack of that goes away, then everything will be solved. So the best possible way to fill the mind with fearlessness is to install fearlessness in the mental strata, so that it will come out. So to neutralize the negative thoughts of the mind, the positive thoughts have to be installed. And how can you get the positive ideas? Only through the scriptures, because they are the manual of your life. Okay. Sagar Boitharu, ନୀତିଗତ ଜୀବନଯାପନ ଓ ବାସ୍ତବତାର ଉପଲବ୍ଧି ନିହାତି ଆବଶ୍ୟକ। ସ୍ୱାମୀଜୀଙ୍କର ପ୍ରେରଣାତ୍ମକ ବିଶ୍ଳେଷଣ ଓ ବ୍ୟାଖ୍ୟା ଭୟ ଉପରେ ଅତ୍ୟନ୍ତ ମର୍ମସ୍ପର୍ଶୀ। ସ୍ୱାମୀଜୀଙ୍କୁ ଅଶେଷ ଧନ୍ୟବାଦ ସହ ନମସ୍କାର। ମୋର ପ୍ରଶ୍ନ, ଭୟ ତ ସହଜାତ ପ୍ରକୃତି, ନୀତିଗତ ଜୀବନଯାପନ ଓ ବାସ୍ତବତାକୁ ଉପଲବ୍ଧି କରିବି କାହିଁକି ଜ୍ଞାନୀ? ମହାପୁରୁଷମାନେ ବେଳେବେଳେ ଭୟ କରନ୍ତି। ତାଙ୍କର ପ୍ରଶ୍ନ, କାହିଁକି ଜ୍ଞାନୀ ମହାପୁରୁଷ ମାନେ ବେଳେ ବେଳେ ଭୟ କରନ୍ତି? କୌଣସି ମହାପୁରୁଷ, ମୋର ଉତ୍ତର ହେଲା, କୌଣସି ମହାପୁରୁଷ ଜ୍ଞାନୀ ଭୟ କରନ୍ତି ନାହିଁ। ଯୋଉମାନେ ଭୟ କରନ୍ତି ସେମାନେ ଜ୍ଞାନୀ ନୁହନ୍ତି ବା ମହାପୁରୁଷ ନୁହନ୍ତି। ଦେ ଆର୍ କଲ୍ଡ ସୋ କଲ୍ଡ ଜ୍ଞାନୀ, ତେଣୁ ୟୁ କ୍ୟାନ୍ ସେ ସୁଡୋ ଜ୍ଞାନୀ। ତେଣୁ ଯା ବାସ୍ତବତା ଯାହାର ପ୍ରତ୍ୟକ୍ଷ ଉପଲବ୍ଧି ଅଛି ତା ପାଖରେ ଭୟର ପ୍ରଶ୍ନ ନାହିଁ, ନମ୍ବର ୱାନ୍। ଆଉ ମଝିରେ ଗୋଟେ କଥା କହୁଥିଲେ ଯେ ବାସ୍ତବତା ପ୍ରତ୍ୟକ୍ଷ ଉପଲବ୍ଧି କରିବା ପାଇଁ ଆପଣଙ୍କୁ କଣ ଦରକାର, ଏଇଟା ତ ସ୍ୱାଭାବିକ, ସହଜାତ ପ୍ରବୃତ୍ତି। ସହଜାତ ପ୍ରବୃତ୍ତିକୁ ଜୟ କରିବା ପାଇଁ କେବଳ ମନୁଷ୍ୟ ପାଖରେ ହିଁ ଏକମାତ୍ର ଶକ୍ତି ଅଛି, ବିକଜ୍ ମ୍ୟାନ୍ ଇଜ୍ ଏ ରେସନାଲ୍ ଏନିମାଲ୍। ଏନିମାଲିଟି ଥିବା ସାଙ୍ଗେ ତା ପାଖରେ ଗୋଟେ ରେସନାଲିଟି ଅଛି, ଆଉ ସେ ରେସନାଲିଟିର ୟୁଟିଲାଇଜ୍ କରିପାରିବ ନାହିଁ। ଇଫ୍ ଇଜ୍ ଅନେବଲ୍ ଟୁ ହ୍ୟାଣ୍ଡେଲ୍ ଦ ସେନ୍ସରି ଏନର୍ଜି ଆଣ୍ଡ ସେନ୍ସରିଟି ସିଷ୍ଟମ୍ ହୁଚ୍ ହାଜ୍ ବିନ୍ ଗିଭେନ୍ ଟୁ ହିମ୍ ବାଇ ଦ ନେଚର, ସେ ନିଶ୍ଚିତ ଭାବରେ ଗୋଟେ ପଡ଼ିବ। ତେଣୁ ଭୟ ସହଜାତ ପ୍ରବୃତ୍ତି ହେଲେ ମଧ୍ୟ ମନୁଷ୍ୟ ପାଖରେ ଗୋଟେ ବିଚାର ଅଛି, ଯୋଉଟାକି ଅନ୍ୟ କୌଣସି ସ୍ପେସିସରେ ନାହିଁ। ଉପଯୁକ୍ତ ବିଚାର ଦ୍ୱାରା ଭୟକୁ ସେ ଦୂର କରିପାରିବ, ଆଉ ସେଟା ହେଉଛି ମନୁଷ୍ୟର ଏଚିଭମେଣ୍ଟ। ଆଉ ଗୋଟେ ପ୍ରଶ୍ନ ଆସିଛି, ମୋହନ ପଟେଲ ସାର୍ ପଚାରିଛନ୍ତି, ଆଜ୍ଞା, ଭୟ ମଣିଷ ପାଇଁ ଆଶୀର୍ବାଦ ନୁହେଁ କି? ହଁ, ନିଶ୍ଚିତ ଭାବରେ ଆଶୀର୍ବାଦ, ଯଦି ବୁଝିପାରିବେ କାହିଁକି ଇନକନଭିନିଏନ୍ସ ଇଜ୍ ପ୍ଲେଜ୍ ରାଇଟଲି କନସିଡର୍ଡ, ଯଦି ଉପଯୁକ୍ତ ଭାବରେ ବିଚାର କରିପାରିବେ ଭୟ ମଧ୍ୟ ଆଶୀର୍ବାଦ, ଯଦି ବିଚାର କରିପାରିବେ, ନହେଲେ ଏମିତି ଆତଙ୍କରେ ଡରିବେ ମରିବେ। ତେଣୁ ଭୟ କାହିଁକି, ଯେକୌଣସି ଅସୁବିଧା ମନୁଷ୍ୟ ପାଇଁ ଏକ ପ୍ରଚ୍ଛନ୍ନ ଆଶୀର୍ବାଦ, କିନ୍ତୁ ତାକୁ ଉପଯୁକ୍ତ ଭାବରେ ବିଚାର କରିପାରିବାର ଅଛି। ବିଚାର ଇଜ୍ ଦି ଓନ୍ଲି କ୍ରାଇଟେରିଆ ଆଣ୍ଡ ଡିଫରେନ୍ସିଆ ଅଫ୍ ମ୍ୟାନ୍ ଇନ୍ କମ୍ପାରିଜନ୍ ଟୁ ଅଦର ସ୍ପେସିସ୍। ଏ ବିଚାର କେବଳ ମନୁଷ୍ୟ ପାଖରେ ଅଛି, ବାକି କାହା ପାଖରେ ନାହିଁ। ତେଣୁ ସେ ଇନ୍ଷ୍ଟିଙ୍କୁ ସହଜାତ ପ୍ରବୃତ୍ତି ମାନେ କଣ, ସହଜାତ ପ୍ରବୃତ୍ତି ମାନେ ରିପିଟେଡ୍ କଣ୍ଟିନ୍ୟୁଅସ୍ଲି, ଗୋଟେ ରିପିଟେସନ୍ ହେଲା ପରେ ସେ ସହଜାତ ହେଇଯାଏ। ମୁଁ ଟାଇପ୍ କରୁଛି ବ୍ଲାଇଣ୍ଡ ଏକା ସାଙ୍ଗରେ ଗୋଟାଏ ମିନିଟ୍ରେ 200 କରିଦେଉଛି, ଏଇଟା ମୋର ସହଜାତ,
କିନ୍ତୁ ତା ପୂର୍ବରୁ ମୁଁ 6 ବର୍ଷ ପ୍ରାକ୍ଟିସ କରିଛି, ସେ ପ୍ରାକ୍ଟିସ ର ଫଳ ହେଇଛି ସହଜା। ତେଣୁ ଇଏ ଇଏ ଜୀବମାନଙ୍କ ଭିତରେ ଯୋଉ ସହଜାତ ପ୍ରକୃତି ଅଛି ସେଟା ତାଙ୍କର ରିପିଟେସନ ବହୁତ ଦିନରେ ହେଇଛି। ଓନ୍ଲି ଥ୍ରୁ ଡିସ୍କ୍ରିମିନେଟିଭ ଫାକଲ୍ଟି ଅଫ୍ ଦ ମାଇଣ୍ଡ ମନୁଷ୍ୟର ବିଚାର ଶକ୍ତି ଦ୍ୱାରା ତା ନିୟନ୍ତ୍ରଣ କରାଯାଇପାରେ। ବିଚାର ହିଁ ଏକ ଶକ୍ତି ଯାହା ମନୁଷ୍ୟ ଉପରେ ପ୍ରକୃତି ବିରାଟ ଅନ୍ୟ କୌଣସି ଉପକାରରେ ଆହାର ନିଦ୍ରା ଭୟ ମୈଥୁ ନଞ୍ଚା ସାମାନ୍ୟ ମେତତ୍ ପଶୁଭିନ୍ ନରାଣାମ ଧର୍ମେଣ ତେଷାମ ସାମାନ୍ୟ ବିଶେଷାମ ଧର୍ମେଣ ହୀନ ପଶୁଭି ସମାନ। ବର୍ତ୍ତମାନ ମନର ଡେଫିନେସନ କୁ ଆସୁଛି ଭାବନ୍ତୁ, ମ୍ୟାନ ର ଡେଫିନେସନ କଣ? ମ୍ୟାନ ଇଜ ଏ ରେସନାଲ ଏନିମାଲ। 95% ଏନିମାଲିଟି ଅଛି, ଖାଇବା ପିଇବା ଇଏ ସିଏ, ବଟ ଇଟ ମେକ୍ସ ମ୍ୟାନ ଡିଫରେଣ୍ଟ ଫ୍ରମ ଅଦର ସ୍ପେସିଜ ଓନ୍ଲି ଡ୍ୟୁ ଟୁ ଡିସ୍କ୍ରିମିନେଟିଭ ଫାକଲ୍ଟି। ତେଣୁ ବିଚାର ଦ୍ୱାରା ମନୁଷ୍ୟ ସହଜାତ ପ୍ରକୃତିକୁ ବଦଳେଇ ଦିଆଯାଇପାରେ। ଦ୍ୟାଟ କ୍ୟାନ ବି ଡନ୍। ଶେଷ ପ୍ରଶ୍ନ ନେବା, ଦୁଇଟା ଏକ ପ୍ରଶ୍ନ ସମାନ ପ୍ରକାରର, ଦୁଇଟା ଏକ ପ୍ରଶ୍ନ ଏକା ସାଥିରେ ମୁଁ ପଢି ଦଉଛି। ସିଲି ରାଉତ ଆମ ବିଶ୍ୱବିଦ୍ୟାଳୟ ଜଣେ ଅଧ୍ୟାପିକା ପଚାରିଛନ୍ତି, ମନୁଷ୍ୟର ବାସ୍ତବିକତା ମାନେ କଣ ଏବଂ ଏହା ସାର୍ବଜନୀନ ନା ଏହା ବ୍ୟକ୍ତିଗତ। ଦ୍ୱିତୀୟ ପ୍ରଶ୍ନ ଆମ ଅନୁଷ୍ଠାନର ହିମାଂଶୁ ଚରଣ ଷଡଙ୍ଗୀ ସାର୍ ପଚାରିଛନ୍ତି, ପ୍ରଶ୍ନ ଦୁଇଟା ଏକ ସମାନ ଅଛି ସାର। ସେ ପଚାରିଛନ୍ତି ହ୍ୱାଟ ଇଜ ରିଏଲିଟି, ବାସ୍ତବିକତା ମାନେ କଣ, ହାଉ ଡୁ ୟୁ ନୋ ଦ୍ୟାଟ ଦିସ ଇଜ ରିଏଲ ରିଏଲିଟି ଅର୍ ଟ୍ରୁ ରିଏଲିଟି, ଠିକ ଅଛି? ତାର ଲକ୍ଷଣ ଅଛି। ଗୋଟିଏ ଡାକ୍ତର ଆପଣ ମୁଣ୍ଡ ବଥୁଛି ବୋଲି ଗୋଟେ ଡାକ୍ତର ପାଖକୁ ଯିବେ, ଆପଣଙ୍କର ଲକ୍ଷଣ ଦେଖିକିରି ସେ କହିଦବ ଯେ ଆପଣଙ୍କର ପ୍ରକୃତିରେ କଣ, ହ୍ୱାଟ ଇଜ ଦ ପ୍ୟାଥୋଲୋଜିକାଲ ପ୍ରୋବ୍ଲେମ ଇନ୍ ୟୁ, ସେ କହିଦବ। ହି ନୋଜ ଇଜ ଗନ ୱାର୍ଡ ୱିଥ ଦ ସାଇନ୍ସ। ତେଣୁ ମନୁଷ୍ୟର ବାସ୍ତବତାକୁ ଜାଣିବା ପାଇଁ ଗୋଟେ ସାଇନ୍ସ ଅଛି, ଦେର ଇଜ ଏ ସାଇନ୍ସ ଅର୍ ଦ ସାଇନ୍ସ ଅଫ ଅଲ୍ ସାଇନ୍ସେସ। ତେଣୁ ବାସ୍ତବତା ଇଜ ଏ ରିଲେଟିଭ ଟର୍ମ, ତା ସାଙ୍ଗରେ ଅବାସ୍ତବ କଥା ଅଛି। ବାସ୍ତବତାକୁ ଜାଣିବା ପାଇଁ ଅବାସ୍ତବକୁ ଆଗ ଜାଣିବାକୁ ପଡିବ, ଫାର୍ଷ୍ଟ ଫ୍ରମ ନେଗେଟିଭ ଟୁ ଦି ପଜିଟିଭ। ହେଲେ ଅବାସ୍ତବ କଣ, ସାଇନ୍ସ କହୁଛି, ସାଇନ୍ସ ଅଫ ସାଇନ୍ସ ଅଫ ମାନେ ସାଇନ୍ସ ଅଫ ସାଇକୋଲୋଜି କହୁଛି ଯେ 6ଟି ବିଷୟ ହେଲା ଅବାସ୍ତବ। ଜାୟତେ ସ୍ଥିୟତେ ବର୍ଦ୍ଧତେ ମ୍ରିୟତେ ବିପରିଣତେ ନଶ୍ୟତେ, ଏଇ 6ଟା, ଏଇ 6ଟା ଲକ୍ଷଣ ଯାହାର ଥିବ ସେଟା ହେଲା ଅବାସ୍ତବ। କମ୍ପୋଜିଟ କମ୍ପାଉଣ୍ଡସ unreality is that which is a compound, reality is that which is not a compound and element। ତେଣୁ ଇଏ 6ଟାରେ ମିଶିକରି ଯୋଉଟା ଅଛି, ଜାୟତେ କିଛି ସମୟ ପାଇଁ ରହିବ ଜନ୍ମ ହବ, ସ୍ଥିୟତେ କିଛି ସମୟ ପାଇଁ ରହିବ, ବର୍ଦ୍ଧତେ କିଛି ସମୟ ପାଇଁ ବଢିବ, ମ୍ରିୟତେ ବିପରିଣତେ କିଛି ପାଇଁ ବଦଳି ଯିବ, ମ୍ରିୟତେ ମୌଳି ଯିବ, ନଶ୍ୟତି ଖତମ ହେଇଯିବ, ଡିକମ୍ପୋଜ। ଯାହାର ଏହି 6ଟି ଲକ୍ଷଣ ଅଛି ସେଟା ହେଲା ଅବାସ୍ତବ, ଅନ୍ରିଏଲ। ହ୍ୱାଟ ଇଜ ଅନ୍ରିଏଲ? ଅନ୍ରିଏଲିଟି ଦ୍ୟାଟ ହୁଇଚ ଅଣ୍ଡର ଗୋଜ ଏ ଚେଞ୍ଜ, ହୁଇଚ ଅଣ୍ଡର ଗୋଜ ଏ ମ୍ୟୁଟେସନ ଆଣ୍ଡ ଆନ୍ ଏଣ୍ଟିଟି ହୁଇଚ ଅଣ୍ଡର ହୁଇଚ ଡ ନଟ ଅଣ୍ଡର ଗୋ ଏନି ମ୍ୟୁଟେସନ ହ୍ୱାଟ୍ସ ଓଭର, ଦ୍ୟାଟ ଇଜ ରିଏଲ। ତେଣୁ ଯାହାର ଏହି 6ଟା ଜିନିଷ ନାହିଁ ସେଟା ହେଲା ରିଏଲ। ବର୍ତ୍ତମାନ ଆପଣ ଆନାଲାଇଜ୍ କରନ୍ତୁ, ଆପଣଙ୍କର ବାର୍ଦ୍ଧକ୍ୟରୁ ମୃତ୍ୟୁ ପର୍ଯ୍ୟନ୍ତ ଭଲ ମନ ବୁଦ୍ଧି ମନ ସବୁକୁ ଆନାଲାଇଜ୍ କରନ୍ତୁ ଯେ ଏଟା ବଦଳୁଛି କି ନାହିଁ। ଯଦି ବଦଳୁଛି ଅବାସ୍ତବ, ଆଉ ଯଦି ବଦଳୁଛି କିଏ ବଦଳୁ ନାହିଁ, ଦ୍ୟାଟ ଗୋଲ୍ସ ଆଣ୍ଡ ଇନକ୍ୱାରି, ୟୁ ୱିଲ୍ ଗେଟ୍ ଟୁ ଦି ରିଆଲିଟି। ତେଣୁ ଅବାସ୍ତବକୁ ଜାଣିବା ପାଇଁ ଏ 6ଟା ହେଲା ସିମ୍ପଟମ୍, ଯାହାର 6ଟା ବିଷୟ ଅଛି ସେ ବଦଳି, ଅନ୍ରିଏଲ। ଅନ୍ରିଏଲ ମାନେ କଣ, ଯିଏ ବଦଳି ଯାଏ ସେଟା ଅନ୍ରିଏଲ, ଏ ସମଗ୍ର ବିଷୟ ବଦଳୁଛି। ଜଷ୍ଟ ୱାନ୍ ଏକ୍ସାମ୍ପଲ, ଆପଣ ସମସ୍ତେ ଟିଭି ଦେଖୁଛନ୍ତି,
ଆଉ ଟିଭିରେ ପ୍ରତି ମୁହୂର୍ତ୍ତରେ ଫଟୋ ଗୁଡାକ ଚେଞ୍ଜ ହଉଛି। ଏବେ ଲକ୍ଷ୍ମଣ ଆସିଲେ 2 ମିନିଟ୍ ପରେ ରାମ ଆସିଲେ, ତାପରେ କରୋନା ଆସିଲା, ତାପରେ ଆଉ ଆସିଲା, ଫ୍ଲକ୍ସ ଅଫ୍ ଚେଞ୍ଜ। ବର୍ତ୍ତମାନ ୱିଥ୍ ଡ୍ୟୁ ଆପୋଲୋଜି ଆଣ୍ଡ ଏକ୍ସକ୍ୟୁଜ୍ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆଜ୍ଞା ମାନେ କୁହନ୍ତୁ, କିଏ ବି ଜଣା କୁହନ୍ତୁ, ସେଇ ଯୋଉ ଟିଭି ଆପଣ ଦେଖୁଛନ୍ତି, ସେଇ ଟିଭିର କୌଣସି ବା କାହା କୋଉ ଜିନିଷଟା ଚେଞ୍ଜ ହଉ ନାହିଁ? ଟେଲମି, ଟିଭିର ପର୍ଦ୍ଦାରେ ଯେତେ ଆପଣ ଦେଖୁଛନ୍ତି, ଅଲ୍ ଆର୍ ଅଣ୍ଡର୍ ଗୋଇଂ ଏ ଚେଞ୍ଜ, ଫ୍ଲକ୍ସ ଅଫ୍ ଚେଞ୍ଜ ଦେୟାର, ବଟ୍ ଦେୟାର ଇଜ୍ ସମଥିଂ ସମ୍ ଏଲିମେଣ୍ଟ ଇନ୍ ୟୋର୍ ଟିଭି ଯୋଉଟା କି କେବେ ବଦଳେ। ପ୍ଲିଜ୍ ଟେଲ୍ ମି ହ୍ୱାଟ୍ ଇଜ୍ ଦ୍ୟାଟ୍। ସ୍ୱାମୀଜୀ ପ୍ରଣା, ଟିଭିର ପର୍ଦ୍ଦା। ଆଜ୍ଞା, ଭେରି ନାଇସ୍, ଭେରି ଗୁଡ୍। କିଏ କହିଲେ, କିଏ କହିଲେ? ଭେରି ଗୁଡ୍। ଆଚ୍ଛା, ଯଦି ସେଇ ଟିଭି ପର୍ଦ୍ଦା ବି ବଦଳୁଥାନ୍ତା, ଠିକ୍ ଫର୍ ଏକ୍ସାମ୍ପଲ୍, ଯଦି ବଦଳୁଥାନ୍ତା କଣ ହୁଅନ୍ତା? ଟିଭିର ପରଦା ବି ଯଦି ବଦଳୁଥାନ୍ତା, କୌଣସି ଫଟୋ ଦିଶନ୍ତା ନାହିଁ। ତେଣୁ ତେଣୁ ସିଦ୍ଧାନ୍ତ ହେଲା ଦ୍ୟାଟ୍ ଦ ଚେଞ୍ଜେସ୍ ୱିଲ୍ ଟେକ୍ ପ୍ଲେସ୍ ଏ ଲଜିକାଲ ନେସେସିଟି ଇଜ୍ ଦ୍ୟାଟ୍ ଦ୍ୟାଟ୍ ଦି ଦେର୍ ମଷ୍ଟ ବି ଚେଞ୍ଜ ଲେସ୍ ସବ୍ଷ୍ଟ୍ରାଟମ୍। That changeless substratum is the reality behind this empirical universe that you take very seriously. Tenu manushya pasu kita patago vala manu anilavo. These are all subject to changeless. Aur ye jo substratum ro aadhar re pratishthit hochi, that is real, that is reality which undergoes no change. Kemti କୋଉଟା ବଦଳୁଛି କୋଉଟା ବଦଳୁ ନାହିଁ ଚିନ୍ତା କରିକିରି ଆପଣ ରିଏଲ ଏବଂ ଅନ୍ରିଏଲ ବୁଝିବେ। ତା ପାଇଁ ସାଧନା ନିର୍ଦ୍ଦେଶ ଦିଆଯାଇଛି, ପ୍ରଥମ କରି ନିତ୍ୟ ଅନିତ୍ୟ ବସ୍ତୁ ବିବେକ, କୋଉଟା ନିତ୍ୟ କୋଉଟା ଅନିତ୍ୟ। ଅନିତ୍ୟ ତାହା ଯାହାରେ ଛଅଟା ଅଛି, ନିତ୍ୟ ତାହା ଯାହାରେ ଛଅଟା ନାହିଁ। ନ ଯାୟତେ ମୃତି ବାକ ଯାହାଟେ ନାୟକ ଭୂତ୍ୱା ଭବିତ ଆବାନ ଭୂୟ ଅଜୋ ନିତ୍ୟମ ଶାଶ୍ୱତ ୟମ ପୁରାଣ ନାହ୍ୟତେ ହନ୍ୟ ମାଦେଶ। ଓକେ, ଧନ୍ୟବାଦ ସ୍ୱାମୀଜୀ, ଆପଣ ଅନେକ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି। ପ୍ରଥମେ ବର୍ତ୍ତମାନ ଆମେ ଆମର ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ଗୁଡ଼ାଏ ପ୍ରଶ୍ନ ଅଛି, କିନ୍ତୁ ସମୟ ବି ଆମର ଲିମିଟେସନ ଅଛି। ଏବେ ମୁଁ ଆମ ଅନୁଷ୍ଠାନର, ଆମ ବିଶ୍ୱବିଦ୍ୟାଳୟର କୁଲପତି ଏବଂ ଏହି ବକୃତା ମାଲାର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି ସମ୍ବୋଧନ କରିବା ପାଇଁ, ଏହି ସଭାକୁ ସମ୍ବୋଧନ କରିବା। ମନରେ ସାଇତି ରଖିବା ପାଇଁ, ତାକୁ ମନନ କରିବା ପାଇଁ, ଚିନ୍ତନ କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି। ଯୋଉ କଥା ଦୁଇଟି କୁହାହେଲା, ଗୋଟିଏ ହେଉଛି ଅଜ୍ଞତା, ଅଜ୍ଞତା ବିପରୀତକୁ ଯଦି ଦେଖିବା ଆମର ସଚେତନତା, ଆମର ଜ୍ଞାନ, ତାହା ଯଦି ନ ରହିବ ତାହେଲେ ଆମେମାନେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବାକୁ ବାଧ୍ୟ, ଭୟରେ ରହିବାକୁ ବାଧ୍ୟ। ଆମେ ଯଦି ଜାଣିନାହେଁ ପର ଗାଁ ପୋଖରୀର ପାଣିର କଥା, ତାହେଲେ ତ ଭୟ ଆସିବ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, କଥା ସବୁକୁ ଜାଣିବାକୁ ପଡ଼ିବ। ସେଥିପାଇଁ ଆମକୁ ଯୋଉ ସାଧନ ଦିଆଯାଇଛି ତାକୁ ଠିକଣା ଭାବରେ ଜାଣିବା। ଦ୍ୱିତୀୟ କଥା ହେଲା ଅନୈତିକତା, ଆମେ ଯେମିତି ବୁଣିବା ସେମିତି ପାଇଁ, ଯୋଉ ପ୍ରକାରର ମଧ୍ୟ ବୁଣିବା ସେଇ ପ୍ରକାରର ଫସଲ ହବ। ରଖିବା ସେକଥା ଯଦି ଭୁଲିଯିବା, ଆମେ କଣ କରିଛେ ତାକୁ ଭୁଲିଯିବା, ତାପରେ କହିଲେ ଫଳଟା କାହିଁ କେମିତି ହେଲା, ସେଟା ହେଇପାରିବ ନାହିଁ। ଯେମିତି ବୁଣିବା ସେମିତି ପାଇବା, ତାକୁ ଆମେ ମାନିବାକୁ ବାଧ୍ୟ। ତେଣୁ ସ୍ୱାମୀଜୀଙ୍କର ସୁନ୍ଦର ଉପସ୍ଥାପନା ନିଶ୍ଚିତ ଭାବରେ ଆମକୁ ମାନସିକ ସ୍ତରରେ ଆହୁରି ପ୍ରାଞ୍ଜଳ କରିଛି, ଆମକୁ ସଫା
ଆମେ ସେଥିପାଇଁ ଚିନ୍ତା କରୁନା। ଆଉ ଆମର ଏଇ ଯୋଉ କାର୍ଯ୍ୟକ୍ରମ ସେ କାର୍ଯ୍ୟକ୍ରମ ହଉଛି ମନକୁ ସଫା କରିବା ପାଇଁ, ମନର ଅଳଙ୍କୁ ସଫା କରିଦେବା ପାଇଁ, ମନରେ ସୁଚିନ୍ତନକୁ ସ୍ଥାନ ଦେବା ପାଇଁ ମହଳି ହେଇଯାଇଛି ଭାବ ଆମେ ପୁଣି ପ୍ରଣାମ କରୁଛି, ମାନସକୁ ଶ୍ରଦ୍ଧା ଜଣାଉଛି, ସମସ୍ତ ଶୁଣିବା ଲୋକଙ୍କୁ ଶ୍ରଦ୍ଧା ଦେଉଛି। କାହିଁକି ନା ଯେ ମୁଖ୍ୟ ପାଇଯାଉଛି ସାତଟି ଦଂଶ ପଡି କାହିଁକି ଫୁଟୁଛି, କାରଣ ସେ ଅଛି, ସେଇଥିପାଇଁ ସେ ହେଉଛି ଅଲଗା ଅନ୍ୟ ଭାଗବତ ସୂତା ମାନଙ୍କ ଠାରୁ। ସେଇ କଥା ସହିତ ଆମେ ଆଜିର କାର୍ଯ୍ୟକ୍ରମ ଆଗକୁ ବଢେଇବା। ଧନ୍ୟବାଦ ସାର। ସାର୍ ଧନ୍ୟବାଦ। ମୁଁ ବର୍ତ୍ତମାନ ଆଉ ଥରେ ନିବେଦନ କରୁଛି ଆମ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ସୁଶ୍ରୀ ଲିପ୍ସା ମହାରଣାଙ୍କୁ ଆଉ ଏକ ସାଂସ୍କୃତିକ ପରିବେଷଣ କରିବା ପାଇଁ। ନାଇଁ ସଞ୍ଜୀବ ବାବୁ, ଆଫ୍ଟର ଭୋଟ ଅଫ ଥ୍ୟାଙ୍କ୍ସ, ଆଫ୍ଟର ଆଫ୍ଟର ଭୋଟ ଅଫ ଥ୍ୟାଙ୍କ୍ସ, ଆଫ୍ଟର ଭୋଟ ଅଫ ଥ୍ୟାଙ୍କ୍ସ। ହଁ ଓକେ ସାର, ଶାନ୍ତି ପାଠ ହବା ତ ବର୍ତ୍ତମାନ ମୁଁ, ହଁ ଶାନ୍ତି ପାଠ କରିବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ବିଶ୍ୱବିଦ୍ୟାଳୟ ରାଜନୈତିକ ବିଜ୍ଞାନ ବିଭାଗର ସହାୟକ ପ୍ରାଧ୍ୟାପିକା ଶ୍ରୀମତୀ ସରିତା ବାଗ ମହୋଦୟାଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ, ଏବଂ ତାପରେ ପରେ ସୁଶ୍ରୀ ମହାରଣା ଶାନ୍ତି ପାଠ କରିବେ। ଓଭର ଟୁ ସରିତା ବାଗ ମ୍ୟାମ। Thank you sir, am I audible sir? Definitely madam, yes. Okay sir, audible. ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ସାଦର ପ୍ରଣାମ ଜଣାଉଛି। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସଜୀବ ସାର୍। ଇଟ୍ସ ରିଏଲି ଏ ପ୍ରିଭିଲେଜ୍ ଆଣ୍ଡ ଏ ଗ୍ରେଟ୍ ଅପରଚୁନିଟି ଟୁ ପ୍ରପୋଜ୍ ଦ ଭୋଟ୍ ଅଫ୍ ଥ୍ୟାଙ୍କ୍ସ ଅନ୍ ବିହାଫ୍ ଅଫ୍ କଲାହାଣ୍ଡି ୟୁନିଭର୍ସିଟି ଇନ୍ ଦିସ୍ ଅଗଷ୍ଟ ଗ୍ୟାଦରିଂ ଥାର୍ଡ ମୋଟିଭେସନାଲ ସିରିଜ୍ ଲେକ୍ଚର ଅନ୍ ଉତିସ୍ଥଟ ମା ଭି ୱେକ୍ ଅପ୍ ଡୋଣ୍ଟ ଫିୟର ଅର୍ଗାନାଇଜ୍ ବାଇ କଲାହାଣ୍ଡି ୟୁନିଭର୍ସିଟି ଭବାନୀ ପାଟନା। ଆଟ୍ ଦ ଆଉଟ୍ସେଟ୍ ମାଇ ସିନ୍ସିୟର ଥ୍ୟାଙ୍କ୍ସ ଆଣ୍ଡ ଡିପ୍ ସେନ୍ସ ଅଫ୍ ଗ୍ରାଟିଚ୍ୟୁଡ୍ ଗୋଜ୍ ଟୁ ସ୍ୱାମୀ ପୂର୍ଣ୍ଣାନନ୍ଦ ଜୀ, ଦ ଡିଭାଇନ୍ ସୋଲ୍, ଦ ସ୍ପିରିଚୁଆଲ ଗୁରୁ, ଦ ଗ୍ରେଟ୍ ସନ୍ ଅଫ୍ ଦିସ୍ ଲ୍ୟାଣ୍ଡ ଆଣ୍ଡ ଆନ୍ ଏମିନେଣ୍ଟ ଟିଚର୍, ଏ ଗ୍ରେଟ୍ ଗୁରୁ ଫର୍ ହିଜ୍ ଇଲ୍ୟୁମିନେଟିଙ୍ଗ ୱାର୍ଡ୍ସ। ସ୍ୱାମୀଜୀ, ଇଟ୍ସ ଏ ଗ୍ରେଟ୍ ଅନର୍ ଆଣ୍ଡ ପ୍ରିଭିଲେଜ୍ ଟୁ ଲିସନ୍ ୟୁ ଆଣ୍ଡ କଲାହାଣ୍ଡି ୟୁନିଭର୍ସିଟି ଇଜ୍ ରିଅଲି ଇଣ୍ଡେପ୍ଟେଡ୍ ଆଣ୍ଡ ରିମେନ୍ ଗ୍ରେଟ୍ଫୁଲ୍ ଫର୍ ଏଭର୍ ଟୁ ୟୁ ଫର୍ ଶେୟାରିଙ୍ଗ ୟୁର୍ ୱିଜ୍ଡମ୍, ଦ ରାଇଟ୍ ପାଥ୍ ଟୁ ଓଭରକମ୍ ଦ ଫିୟର୍ ଆଣ୍ଡ ରିପ୍ଲେସ୍ ଇଟ୍ ବାଇ ଏ ଟୋଟାଲ୍ କନ୍ଫିଡେନ୍ସ ଇନ୍ ଦ ଡିଭାଇନ୍ ଗ୍ରେସ୍ ଆଣ୍ଡ ଅଲୱେଜ୍ ଫଲୋ ଦ ରାଇଟ୍ ୱେ ଟୁ ଏଚିଭ୍ ଆୱାର ଗୋଲ୍। ଇନ୍ ଦିସ୍ ଡିଫିକଲ୍ଟ ଟାଇମ୍ ହ୍ୟୁମାନ୍ ବିଙ୍ଗ୍ ଇଜ୍ ସରାଉଣ୍ଡେଡ୍ ୱିଥ୍ ଆଙ୍ଗଜାଇଟି, ପେନ୍, ଫିୟର୍, ଗ୍ରିପ୍ ଆଣ୍ଡ ଏଣ୍ଡଲେସ୍ ସଫରିଙ୍ଗ୍ସ, ବଟ୍ ୟୁର୍ ୱାର୍ଡ୍ସ ଆର୍ ଏନ୍ଲାଇଟେନିଂ ଆଣ୍ଡ ଗିଭିଙ୍ଗ ଅସ୍ ଗ୍ରେଟର୍ ପଜିଟିଭିଟି ଟୁ ଲିଭ୍ ହ୍ୟାପିଲି ବାଇ କୋପରେଟିଂ ଇଚ୍ ଅଦର୍ ଆଣ୍ଡ ଓଭରକମିଙ୍ଗ ଆୱାର ଇଗ୍ନୋରାନ୍ସ। ଥ୍ୟାଙ୍କ ୟୁ ସୋ ମଚ୍ ସ୍ୱାମୀଜୀ ଫର୍ ଗିଭିଙ୍ଗ ଅସ୍ ୟୁର୍ ଭାଲ୍ୟୁଏବଲ୍ ଟାଇମ୍ ଆଣ୍ଡ ଗ୍ରେଟ୍ ମୋଟିଭେସନ୍ ଟୁ କିପ୍ ଆୱାର ମୋରାଲ୍ ହାଇ। ଆଇ ବୋ ମାଇ ହେଡ୍ ହମ୍ବଲି ବିଫୋର୍ ୟୁ ସ୍ୱାମୀଜୀ, କିପ୍ ଅସ୍ ବ୍ଲେସିଙ୍ଗ୍ସ ଫର୍ ଏଭର। I extend my deep sense of gratitude to Sri Manas Ranjan Panda sir, our invited guest, assistant professor in English, Indravati College, Patna Kalahandi, for his wonderful guest introduction. Thank you so much sir for sharing your valuable thoughts and advice with us. Also I take this opportunity to thank our honorable vice chancellor Professor Sanjay Kumar Satpathy sir for this great initiative to hold motivational series on every Friday and his motivating presidential address. Sir, it's not only a network which is connecting eminent personalities, great intellectuals held from various domains across the state, but also a platform which seems more democratic and inspirational. From every motivational series, we are learning many things. Thank you, sir, for your creative initiative. I express my deep sense of gratitude to our esteemed register cum head department of Sanskrit of Kalahandi University, Sri Padmaluchan Bhue sir, for his cooperation and support to organize this kind of program. Thank you so much.
us, sir. My deep sense of gratitude goes to our convener of this program, Professor Captain Jaydeep Sahu, sir, Deputy Registrar cum Head of the Department English, for exceptional leadership, immense potential to make this program successful. Also, I extend my immense gratitude to Professor Himanshu Chandra Sarangi, sir, PG Council Chairman of Kalahandi University, for his cooperation and active participation. I would like to thank Mr. Sanjeev Sahu, Assistant Professor in English, Kalahandi University, for smoothly moderating the session and his constructive articulation on the topic. Thank you so much, sir. My deep sense of gratitude and a hearty vote of thanks goes to all distinguished faculties from Kalahandi University, my colleagues, eminent personalities, academicians, intellectuals, esteemed faculties from various domains across the state, all participants for their sincere participation, feedback, and opinions. We are obliged for making this virtual mode of gathering so interesting and thought-provoking. At last, but not least, my special thanks goes to Mr. Vishnu Chaudhary, Technical Assistant of Kalahandi University, for his sincere cooperation and patience. Thank you all. Thank you, sir. Now, may I request Sushri Lipsha Maharana for the Santi part. Over to Lipsha Maharana. सर्वेषां स्वस्तिर्भवतु, सर्वेषां शान्तिर्भवतु, सर्वेषां पूर्णं भवतु, सर्वेषां मङ्गलं भवतु, सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखवागवे. ॐ शान्तिः शान्तिः शान्तिः. धन्यवाद सुश्री महाराणा, धन्यवाद सरिता मैडम. आपणको सभापति अनुमति क्रमे आज आभासी कार्यक्रम को समापन करने मु अनुमति चाहिए. सार तो थिले वर्तमान अच्छे अनुमति क्रमे अनुमति चाहिए आज आवासीय कार्यक्रम को समापन करने. टेक्निकल प्रॉब्लम है, मीटिंग इज फॉर्मली ओवर नाउ. द मीटिंग इज फॉर्मली ओवर नाउ. वी आर नॉट गेटिंग एनी रिमार्क्स फ्रॉम सर, सो दिस मीटिंग इज फॉर्मली ओवर नाउ. समस्तंकु नमस्कार, समस्तंकु आउरी अशेष अशेष धन्यवाद. आउ स्वामीजी कर ये जो माइंड ब्लोइंग इंस्पिरेशनल स्पीच ता पई बहुत बहुत धन्यवाद, बहुत बढ़िया लगला. प्रणाम समस्तंकु, स्वामीजी को प्रणाम, समस्तंकु प्रणाम प्रणाम. नमस्ते मैडम, नमस्ते. पुणी आरो शुक्रवार को देखा हबो, आपण माने दया करी पुणी जॉइन करिवे, एवं एमिति बढ़िया प्रोग्राम सब आमे करूथिबा, आपण मानकर आशीर्वाद एथि पई दरकार. समस्तंको पुणी थरे धन्यवाद, नमस्कार, शुभ विदाय. थैंक यू सर, थैंक यू सर, बहुत बहुत बढ़िया. थैंक यू सर.